ହାଇ ଫ୍ରେଣ୍ଡସ୍, welcome କରୁଛି ଆଜିର ଏକ ନୂଆ ରେସିପି, ନୂଆ ଭିଡ଼ିଓ ସହିତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ମିକ୍ସ ଆଚାର, ଯେପରିକି ଗାଜର, ମୂଳା ଏବଂ କଞ୍ଚାଲଙ୍କାରେ ତିଆରି ମିକ୍ସ ଆଚାର। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ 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 ମୋର ଏଇ ଛୋଟ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କେଉଁଠି ଦେଖୁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଚାର ବନାଇବା ପାଇଁ ମୁଁ ଏଠି କିଛି ମୂଳା ଏବଂ ଗାଜର ନେଇଛି। ତାକୁ ଭଲସେନା ଧୋଇକି ତା'ର ଦୁଇ ପଟ ସାଇଡ଼୍ କାଟି ଦେଇକି ତାକୁ ଏମିତି ଚୋପା ଛଡ଼େଇ ନେଉଛି। ଗାଜର ଏବଂ ମୂଳାର ମୁଁ ଚୋପା ଛଡ଼େଇ ନେଲି। ଏବେ ତାକୁ ଆମେ ଚାଲନ୍ତୁ କାଟି ନେବା ଖଣ୍ଡ ଖଣ୍ଡ ପିସେସ୍ କରିକି। ଗାଜର ଏବଂ ମୂଳାକୁ ବହୁତ ଛୋଟ ଛୋଟ ପିସେସ୍ କରି କାଟିବେ। ଭଲସେନା ସିଝିଯିବ ଛୋଟ ଛୋଟ ପିସେସ୍ ଦ୍ୱାରା ଏବଂ ସଫ୍ଟ ହେଇଯିବ। ଦେଖନ୍ତୁ, ମୂଳା ଗାଜର ମୁଁ କାଟି ସାରିଲିନି। ଏବେ ତାହା ଦେହରେ ଅଳ୍ପ ଟିକେ ଲୁଣ ମିଳେଇକି 2 ଘଣ୍ଟା ଯାଏ ତାକୁ ଆମେ ଖରାରେ ଶୁଖାଇ ନେବା ଓ ଯେତେକ ପାଣି ଥିବ ତାହା ମଧ୍ୟ ଶୁଖିଯିବ। ଏଠି ମୁଁ କଞ୍ଚା ଲଙ୍କା ନେଇଛି। ପ୍ରଥମରୁ କଞ୍ଚା ଲଙ୍କାକୁ ମୁଁ ନେଇନି ଏବଂ ତାକୁ ମଧ୍ୟ ଶୁଖାଇ ନାହିଁ। ଏବେ କିଛି କଞ୍ଚା ଲଙ୍କା ନେଉଛି, ତା'ର ଏମିତି ବଙ୍ଖେ ମୁଁ କାଢ଼ିଦେବି। ଦେଖନ୍ତୁ, କଞ୍ଚା ଲଙ୍କାର କ୍ୱାଣ୍ଟିଟି ମୁଁ ଏତକ ନେଇଛି। ଆପଣମାନଙ୍କୁ ଯଦି କଞ୍ଚା ଲଙ୍କା ବହୁତ ପସନ୍ଦ ତ ତାହାକୁ ବେଶୀ କମ୍ କରିପାରିବେ। କଞ୍ଚା ଲଙ୍କା ମୋର ଏଠି ବଡ଼ ବଡ଼ ଅଛି। ତାକୁ ମୁଁ ଛୋଟ ଛୋଟ ଖଣ୍ଡ ନ କରି ଏମିତି ବଡ଼ ବଡ଼ ପିସେସ୍ କରି ଫାଳ ଫାଳ କରିନେବି। ଫାଳ ଫାଳ କରିନେନି। ଏବେ ଦେଖନ୍ତୁ, ଖରାରେ ରଖିଥିବା ଗାଜର ଏବଂ ମୂଳାକୁ ନେଇ ଆସିଲି। ଦେଖନ୍ତୁ, ବହୁତ ସଫ୍ଟ ହେଇଗଲାଣି। ତାକୁ ସାଇଡ଼ରେ ରଖି ଚାଲନ୍ତୁ ମସଲା କରିନେବା। ମସଲା ପାଇଁ ମୁଁ ନେଇଛି ଗୋଟା ଧଣିଆ, ଦୁଇ ପ୍ରକାର ସୋରିଷ, ଜିରା, ଆଜୱାଇନ ଏବଂ ପାଞ୍ଚ ଫୁଟଣ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ତାକୁ ଏମିତି ବାରମ୍ବାର ଗୋଳେଇ ନେବା, ଯେପରିକି ମସଲା ଆମର ଲାଗି ନଯାଏ। ଦେଖନ୍ତୁ, ମସଲା ହେଲା ପରେ ତାକୁ ଗୋଟେ ମିକ୍ସରରେ ଆମେ କାଢ଼ି ନେବା ଏବଂ ତାକୁ ଗ୍ରାଇଣ୍ଡ କରିବା। ମସଲାକୁ ଫାଇନ୍ କରି ଗ୍ରାଇଣ୍ଡ କରିନେଲା ପରେ ତାକୁ ସାଇଡ଼ରେ ରଖି ଚାଲନ୍ତୁ କଢ଼େଇ ଗରମ କରିବା। କଢ଼େଇ ଗରମ ହେଲା ପରେ 1 ଚାମଚ ମୁଁ ସୋରିଷ ତେଲ ୟୁଜ୍ କରୁଛି। ବେଶୀ ସୋରିଷ ତେଲ ଆପଣମାନେ ୟୁଜ୍ କରିବେନି, କାହିଁକିନା ରଖିଥିବା ଗାଜର ଏବଂ ମୂଳାକୁ ଭାଜିବା ପାଇଁ ତା'ର କଞ୍ଚା ଅଂଶ ଦୂର ହେଇଯିବ ଏବଂ ଯେଉଁ ମୂଳାର ଝାଞ୍ଜି ଅଂଶ ଥାଏ ତାହା ମଧ୍ୟ ଦୂର ହେଇଯିବ। କିଛି ସମୟ ଏମିତି ଭାଜିଲା ପରେ ରଖିଥିବା ଆମେ କଞ୍ଚା ଲଙ୍କାକୁ ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, କଞ୍ଚା ଲଙ୍କା ଏବଂ ଗାଜର ମୂଳାକୁ ଆଡ଼୍ କଲା ପରେ ତାକୁ ଏମିତି ଭଲ ଭାବରେ ଦୁଇ ଚାରି ଥର ଗୋଳେଇ ନେବା। ହାଲକା ଭାଜିବା, ବେଶୀ ଭାଜିବାନି ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଅଧିକ ସଫ୍ଟ ହେବା ପାଇଁ ଦେବାନି। ଏବେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ପିସା ହୁଆ ମସଲାକୁ ଆଡ଼୍ କରିବା ଏବଂ କିଛି ଲୁଣ ଆଡ଼୍ କରିବା। ଲୁଣ ବେଶୀ ଦେବେନି, କାହିଁକିନା ପ୍ରଥମରୁ ଲୁଣ ମୁଁ ଦେଇକି ଶୁଖେଇଥିଲି। ତେଣୁ କିଛି ହଳଦୀ ଦେଉଛି ଏବଂ ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେଉଛି ଏବଂ ଗୋଟେ ବଡ଼ ଚାମଚର ସୋରିଷ ତେଲ ଗରମ କରି ନେଇ ନେଉଛି। ବେଶୀ ତେଲ ଏଠି ଦେବେନି, କାହିଁକି ଏ ଆଚାରରେ କମ୍ ତେଲରେ ବନିଯାଏ। ଭଲସେ ମୁଁ ଗୋଳେଇ ନେବି, ଯେମିତି ଗାଜର, ମୂଳା, ଲଙ୍କା ଦେହରେ ମସଲା ଭଲ ଭାବରେ ମିଶିଯାଏ। ଏଇ ଆଚାର ବନେଇବା ବହୁତ ସହଜ, 2-3 ଘଣ୍ଟାରେ ବନିଯାଏ ଏବଂ ଯେଉଁଦିନ ଆପଣମାନେ ବନେଇବେ ତାର ନେକ୍ସଟ ଡେ ଆପଣମାନେ ଖାଇପାରିବେ। ଆଚାରରେ ଖଟାପଣ ଆଣିବା ପାଇଁ କିଛି ହିଙ୍ଗ ଦେଇଦେଉଛି। ତାକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଗୋଳେଇ ନେଲି। ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ତାକୁ ଗୋଟେ କାଚ ଜାରରେ କାଢ଼ି ନେବେ।